କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ଏବେ ଦ୍ରୁତ ବେଗରେ ମାଡ଼ି ଚାଲିଛି। ତେବେ ରେକର୍ଡ ଅନୁଯାୟୀ ଏପର୍ଯ୍ୟନ୍ତ ଏହା ଦେଶର 12ଟି ରାଜ୍ୟକୁ ବ୍ୟାପି ସାରିଲାଣି ଏବଂ ଏଥିରେ 143 ଜଣ ସଂକ୍ରମିତ ମଧ୍ୟ ହୋଇସାରିଲେଣି। ତେବେ ବଢ଼ୁଥିବା ମାମଲାକୁ ଦେଖି କମିଟି କହିଛି ଓମିକ୍ରନ୍ର ପ୍ରଭାବକୁ ଦେଖିଲେ ଲାଗୁଛି ତୃତୀୟ ଲହର ଦ୍ୱିତୀୟ ଲହର ଅପେକ୍ଷା କମ୍ ପ୍ରଭାବଶାଳୀ ଏବଂ ଭୟଙ୍କର ହେବ। ତେବେ ସଂକ୍ରମଣ ହାର ବୃଦ୍ଧି ହେଲେ ବି ମୃତ୍ୟୁ ସଂଖ୍ୟା ଖୁବ୍ କମ୍ ରହିବ। କମିଟିର ମୁଖ୍ୟ ବିଦ୍ୟାସାଗର କହିଛନ୍ତି ଏବେ ଦେଶରେ ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା 7500 ପାଖାପାଖି ଆସୁଛି, ହେଲେ ଓମିକ୍ରନ୍ ମୁଖ୍ୟ ଭାଇରସ୍ ଭାବେ ଯେତେବେଳେ ଡେଲ୍ଟାକୁ ରିପ୍ଲେସ୍ କରିବା ଆରମ୍ଭ କରିବ ସେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବହୁଗୁଣ ଅଧିକ ହୋଇଯିବ। ତେବେ ଏହାର ମୁଖ୍ୟ କାରଣ ହେଉଛି ଓମିକ୍ରନ୍ ଭାରିଏଣ୍ଟ ଡେଲ୍ଟା କିମ୍ବା ଅନ୍ୟ ଭାରିଏଣ୍ଟମାନଙ୍କ ତୁଳନାରେ ଦ୍ରୁତ ଗତିରେ ବ୍ୟାପୁଛି। ତେବେ କରୋନାର ତୃତୀୟ ଲହର ଆସିବାର କାରଣ ଓମିକ୍ରନ୍ ହିଁ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।